ଆମେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ଆସିଥିଲୁ, ଆମେ ତ ଲୋକଙ୍କ ସମସ୍ୟା ନେଇକି ଆସୁଛୁ ନା, ଆମେ କ'ଣ ନିଜ ସମସ୍ୟା ନେଇକି ଆସୁଛୁ କି? ଲୋକଙ୍କ ସମସ୍ୟା ନେଇକି ଆସୁଛୁ, ଯଦି ଲୋକଙ୍କ ସମସ୍ୟା ଯଦି କିଛି କାର୍ଯ୍ୟକାରୀ ନ ହେବ, କାହିଁକି ଏଠି ଜନଶୁଣାଣି ହେବ? ଜିଲ୍ଲାପାଳଙ୍କ ପାଖରେ ଦାବି ରଖିବୁ, ଆମର ଯାହା ସବୁ ସମସ୍ୟା ଅଛି ସିଏ କହୁଛନ୍ତି କି ଆମେ ମିଛ କହୁଛୁ। ସେ ଯାଇକି ନିଜେ ଇନକ୍ୱାରି କରିକି ଦେଖନ୍ତୁ ଆମେ ମିଛ କହୁଛୁ କି ସତ କହୁଛୁ। ମୁଁ ଯଦି ମିଛ କହୁଥାଏ, ମୁଁ ବି ନିଜେ କହୁଛି ମୁଁ ସରପଞ୍ଚରୁ ଇସ୍ତଫା ଦେଇଦେବି। ମୋର ଅଭିଯୋଗ, ଆମେ ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ନେଇକି ଗାଁ ଗଣ୍ଡାରେ ବୁଲିକି ଗରିବ ଅବହେଳିତ ଏବଂ ହରିଜନ ଆଦିବାସୀ ଲୋକଙ୍କର ଯେଉଁ ସମସ୍ୟା ନେଇକି ଆସୁଛନ୍ତି, ସମସ୍ୟା ମଧ୍ୟ 7-8 ଥର ଖଣ୍ଡ ଏ ସମସ୍ୟା ମଧ୍ୟ ଲୋକ ଜିଲ୍ଲାପାଳ ପ୍ରକୋଷ୍ଠରେ ଦିଆହେଲାଣି। ଜିଲ୍ଲାପାଳଙ୍କ ଜନଶୁଣାଣି ବାରମ୍ବାର ପିଡ଼ି ସାର୍ 3 ଥର ଖଣ୍ଡ ତାଙ୍କୁ କହିଲେଣି ଯେ ଅଭିଯୋଗ ଭୁଲ। ଆମେ ପିଡ଼ି ସାର୍ଙ୍କ କଥାକୁ ଆମେ ସହମତି ଜଣାଇକି ଆମେ ମଧ୍ୟ କହୁଛୁ। ମୁଁ ସେଇ ଅନୁରୋଧ କରୁଛି ପିଡ଼ି ସାର୍ଙ୍କୁ ଏବଂ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏଉଠୁ 9 କିଲୋମିଟର ହେଉଛି ପାଲଟପୁର ପଞ୍ଚାୟତ ଯିବା, ବାସ୍ତବରେ ଯଦି ଆମ ସରପଞ୍ଚ ଆମେ ଯେଉଁ ଅଭିଯୋଗ ଭୁଲ କରିଥିବୁ ଆମ ସରପଞ୍ଚ ରିଜାଇନ୍ ଦେଇଦେବ। ପିଡ଼ି ସାର୍ ଯେଉଁ ଅଭିଯୋଗ ଯଦି ସତ ହୁଏ ଆମ ଅଭିଯୋଗ, ପିଡ଼ି ସାର୍ ରିଜାଇନ୍ ଦେବେ ତ ତାହେଲେ ଏଇ ଯେଉଁ ଜିଲ୍ଲାପାଳଙ୍କର ଯେଉଁ ହେଉଛି କ'ଣ ଜନଶୁଣାଣି, ଏ ପ୍ରହସନରେ ପାଲିଟିଛି, ସାଧାରଣଙ୍କ ସମସ୍ୟା ଦୂର ହେଉନି। ଆପଣ 3-4ଟି ଦେଖିବେ, ହେମନ୍ତ ଦାସ କ୍ୟାନ୍ସର ମରିଗଲା, ଜରି ଠପ ଠପ ପାଣି ପଡ଼ୁଛି। ମନ୍ମଥ ପରିଡ଼ା ଶାରୀରିକ ବିକଳାଙ୍ଗ, 2 ଜଣ ତାଙ୍କ ଝିଅ ହେଉଛି ମାନସିକ ବିକୃତି। ତାର ଏପର୍ଯ୍ୟନ୍ତ ଘର ସୁରେନ୍ଦ୍ର ଜେନା ଗରିବ ଅସହାୟ ଦଳିତ ଲୋକଟେ, ଏପର୍ଯ୍ୟନ୍ତ ମଧ୍ୟ 20 ବର୍ଷ ହେଲା ଘର ପାଇନି, 20ଟା ଅଭିଯୋଗ 30ଟା ଅଭିଯୋଗ ହେଲାଣି। ଝୁମା ପଣ୍ଡା, ଆପଣ ପାଲଟପୁରରେ 15ଟି ଲୋକ ଅଛନ୍ତି ମାନେ ପାଲ ଘୋଡ଼େଇକି ରହୁଛନ୍ତି, ମୋଟେ ଜନଶୁଣାଣି କାମ, ମୋଟେ ପ୍ରହସନ, 100% ପ୍ରହସନ। ଆପଣ ଏଉଠୁ 9 କିଲୋମିଟର ପାଲଟପୁର ଚାଲନ୍ତୁ, ବାସ୍ତବ ନ ହୋଇଥିବ ମୁଁ କେବେ ଆସିବି ନାହିଁ, ରାଜନୀତିରୁ ସନ୍ନ୍ୟାସ ନେଇଯିବୁ ଯଦି ଆମେ ଭୁଲ କହୁଥିବୁ। ନାଇଁ, ଯାହା ସେ ଅଭିଯୋଗ ରଖିଥିଲେ ତାକୁ ଆମେ ବିଡ଼ିଓଙ୍କ ପାଖକୁ ଦେଇଛୁ, ସେ ଇନକ୍ୱାରି କରିବେ। ଆଉ ଏଥିରେ ଆଉ କ'ଣ ଆମେ କହିପାରିବା? ଯେଉଁ ଘର ପାଇଁ ଯିଏ କହୁଛନ୍ତି, ଥରେ ଗୃହରୁ ତାଲିକା କଟିଗଲା ପରେ ବର୍ତ୍ତମାନ ଘର ପାଇବାର ବ୍ୟବସ୍ଥା ନାହିଁ। ଯେତେବେଳେ ତାହା ସରକାରଙ୍କ ତରଫରୁ ଯୋଡ଼ିଓ ହେବା ପାଇଁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ପଞ୍ଚାୟତରେ ଆମେ ପୁନର୍ବାର ତଦନ୍ତ କରି ତାଙ୍କର ଅଭିଯୋଗ ଉପରେ ଏବେ ସବୁ ଘର ଦିଆହେଇଛି। ଯଦି ଆଉ କିଛି ତାଙ୍କର କହୁଛନ୍ତି, ତାହା ବିଡ଼ିଓଙ୍କୁ ଦିଆଯାଇଛି, ତଦନ୍ତ କରାଯିବ।